ସାଧାରଣ ନିର୍ବାଚନ ପୂର୍ବରୁ 2023 ମହିଳା ସଂରକ୍ଷଣ ବିଲ୍ ବହୁ ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା ପରେ କେନ୍ଦ୍ର ସରକାର ଆଣିଲେ ମହିଳା ସଂରକ୍ଷଣ ବିଲ୍। 2023 106ତମ ଯୋଉ ସମ୍ବିଧାନ ସଂଶୋଧନ କରାଯାଇ ଯୋଉ ବିଲ୍ ଆସିଲା, ସେଥିରେ ପ୍ରମୁଖ ଭାବରେ ପ୍ରାବଧାନ ଥିଲା ଯେ ପ୍ରଥମେ ସେନ୍ସସ୍ କରାଯିବ, ତାପରେ ଡିଲିମିଟେସନ ହବ, ତାପରେ ମହିଳା ରିଜର୍ଭେସନ ଆସିବ। ଇଏ ଥିଲା 2023 106ତମ ସମ୍ବିଧାନ ସଂଶୋଧନର ପୃଷ୍ଠଭୂମି। ଏବଂ କେନ୍ଦ୍ର ସରକାର ଏ ବିଲ୍ଟି ଆଣିଲେ, ଦଳ ମତ ନିର୍ବିଶେଷରେ ପାରିତ ମଧ୍ୟ ହେଲା ପାର୍ଲାମେଣ୍ଟରେ, ଉଭୟ ସଦନରେ। ଏବଂ ବିଜୁ ଜନତା ଦଳ ମଧ୍ୟ ଆମେ ନବୀନ ବାବୁଙ୍କ ନେତୃତ୍ୱରେ ବିଲ୍ଟି ସମର୍ଥନ ଦେଲୁ। 3 ବର୍ଷ ଚାଲିଗଲା। ଏ ବିଲ୍ଟି 106ତମ ଯୋଉ ସମ୍ବିଧାନ ସଂଶୋଧନ ହେଇଥିଲା, ଏଇ ଯୋଉ ବିଲ୍ଟି, 2023 ବିଲ୍ଟି, 3 ବର୍ଷ ସରକାର ସମ୍ପୂର୍ଣ୍ଣ ଭାବେ ନୀରବ ରହିଲେ। ହଠାତ୍ ଭାରତ ପାକିସ୍ତାନ ଯୁଦ୍ଧ ଚାଲିଛି, ସେ ସମୟରେ କେନ୍ଦ୍ର ସରକାର ଘୋଷଣା କଲେ ଯେ ଜନଗଣନା ହେବ ଏବଂ ଜାତିଗତ ଜନଗଣନା ହେବ। ଇଏ ଗୋଟେ ଲମ୍ବା ଲଢେଇ ଓଡ଼ିଶାରେ ଆମର ଚାଲିଥିଲା ଯେ ଗୋଟେ କାଷ୍ଟ ବେସ୍ ସେନ୍ସସ୍ ହଉ। ଆମେ ସମସ୍ତେ ତାକୁ ସ୍ୱାଗତ କଲୁ, ସବୁ ରାଜନୈତିକ ଦଳ ତାକୁ ସ୍ୱାଗତ କଲେ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟକୁ। କିନ୍ତୁ ଏପ୍ରିଲ 16 ତାରିଖ, ଚଳିତ ମାସ 16 ତାରିଖ ଦିନ, ଭାରତବର୍ଷ ଗଣତାନ୍ତ୍ରିକ ଇତିହାସରେ ଗୋଟିଏ ନିର୍ବାଚିତ ସରକାର ମହିଳାମାନଙ୍କୁ ଢାଲ କରି ଏଭଳି ରାଜନୈତିକ ଖେଳ ଖେଳିପାରେ, ମହିଳାମାନଙ୍କ ବିରୁଦ୍ଧରେ ଏଭଳି ଷଡ଼ଯନ୍ତ୍ର କରାଯାଇପାରେ, ଆର ବଳିଷ୍ଠ ଉଦାହରଣ ସଂଘୀୟ ବ୍ୟବସ୍ଥାରେ ସ୍ୱାଧୀନୋତ୍ତର ଭାରତ ବର୍ଷରେ 75 ବର୍ଷ